ଆଉ କେଇଟା ଦିନ ପରେ ଆସିବ ରଙ୍ଗର ପର୍ବ ହୋଲି। ଏଥିପାଇଁ ବାଣିଜ୍ୟିକ ନଗରୀ କଟକରେ ରଙ୍ଗ ବ୍ୟବସାୟର ପସରା ଆରମ୍ଭ ହୋଇଗଲାଣି। ଗତ ବର୍ଷ କରୋନା ପାଇଁ ଫିକା ଫିକାରେ କଟିଥିଲା ହୋଲି ଉତ୍ସବ, ହେଲେ ଚଳିତ ବର୍ଷ ସମସ୍ତଙ୍କ ପାଇଁ ହୋଲି ମନାଇବା ଗୋଟିଏ ପ୍ରକାର ଫିକା କରିଦେଇଛି। ଏଥିପାଇଁ ବାଣିଜ୍ୟର ପେଟସ୍ଥଳୀ ଚୌଧୁରୀ ବଜାରରେ ଥିବା ହୋଲସେଲ୍ ରଙ୍ଗ ଦୋକାନ ବଜାର ପସରା ମିଳିଛି। ରଙ୍ଗ ଦୋକାନ ସିନା ଖୋଲିଛି, ମାତ୍ର ଦୋକାନ ପରିବେଶ ପୁରା ଖା ଖା। ଦୋକାନ ବାହାରେ କିମ୍ବା ଭିତରେ ଆଗଭଳି ଆଉ ଗହଳ ଚହଳ ନାହିଁ। ସହରରେ ପୁଣି ଥରେ କରୋନା ଲେଉଟିଲାଣି ଓ ଏଥିପାଇଁ ରଙ୍ଗ କିମ୍ବା ହୋଲି ଖେଳକୁ କଟକଣା ଜାରି କରିଛନ୍ତି ସରକାର, ଯାହାଫଳରେ ନିଜ ବ୍ୟବସାୟକୁ ନେଇ ଏବେ ଢେର ଚିନ୍ତାରେ ବ୍ୟବସାୟ। ପୂର୍ବରୁ ସବୁ ମାଲ ଅର୍ଡର କରିସାରିଥିବା ବେଳେ ହୋଲି ଖେଳରେ କଟକଣା ଲାଗିଯାଇଥିବାରୁ ହୋଲି ସାମଗ୍ରୀର ବେପାର ପୁରା ଠପ୍ ହୋଇଯାଇଛି, ଯାହାକି ବ୍ୟବସାୟୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ହୋଲି ଆଉ କିଛି ଦିନ ଥିବାରୁ କିଛିଟା ବେପାର ହେବ ବୋଲି ଆଶା ରଖିଛନ୍ତି ହୋଲସେଲ୍ ବେପାରୀ। ଆଜ୍ଞା ଦେଖନ୍ତୁ, ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ କାମ କରିବାକୁ ପଡ଼ିବ। ସରକାର ଯାହା ଗାଇଡ଼ଲାଇନ୍ କରିଛନ୍ତି ତାକୁ ଏହା ମାନିବାକୁ ପଡ଼ିବ। ଆଉ କରୋନା ଯେଉଁ ପୁଣି ରିଟର୍ନ ଆସିଲାଣି, ସେଇଟା ଯେଉଁ ଆମେ ସମସ୍ତେ ଦେଖୁଛୁ ଶୁଣୁଛୁ, ଲୋକ ସଚେତନ ବି ହେଉଛନ୍ତି। ଆହୁଲା ବେଳେ ଯେଉଁ ମାସ୍କଟାକୁ ଆମେ କଷ୍ଟମର ଯିଏ ଆସୁଛନ୍ତି ଆମେ ସମସ୍ତଙ୍କୁ କହୁଛୁ ମାସ୍କ ପିନ୍ଧିକି ଆସନ୍ତୁ, ମାସ୍କ ନାହିଁ ତ ଜିନିଷ ନାହିଁ। ଆଉ ବଜାର ଅବସ୍ଥା ଯାହା ଯେମିତି ଅଛି, ଭଗବାନଙ୍କ ଆଶୀର୍ବାଦରେ ଆଗକୁ ଆହୁରି ଭଲ ହେବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ ଆଜ୍ଞା, ରଙ୍ଗ ଉପରେ ତ କିଛି ଆଉ ଆସୁନି, ଆଜିକି 2-3 ବର୍ଷ ହେଲା ରଙ୍ଗ ଉପରେ ପୁରା ବ୍ୟାଣ୍ଡ ହୋଇଯାଇଛି। ସେଥିପାଇଁ ଯାହା ଆସୁଛି ଅବିର ଉପରେ, ସେଣ୍ଟେଡ଼ ଅବିର ହେଉ ବା ବାଲି ଅବିର ହେଉ କି ସିଲ୍କି ଅବିର ହେଉ କି ଆରାରୁଟ ଅବିର ହେଉ, ଏସବୁ ଅବିର ଉପରେ ବେଶୀ ଡିମାଣ୍ଡ ଲୋକଙ୍କର ଉପରେ ରହୁଛି। ରଙ୍ଗ ଉପରେ ତ 2-3 ବର୍ଷ ହେଲା ରଙ୍ଗ ପୁରା ବ୍ୟାଣ୍ଡ ହୋଇଯାଇଛି, ଲୋକ ବି ଆଉ ରଙ୍ଗ ଉପରେ ଡିମାଣ୍ଡ ହିଁ କରୁନାହାନ୍ତି, ଯିଏ ଆସୁଛନ୍ତି ଅବିର ଉପରେ ବେଶୀ ଖେଳ କରୁଛନ୍ତି। ସହରର ଚୌଧୁରୀ ବଜାର ନଦୀସାହି ଆଦି ସ୍ଥାନରେ ରହିଛି ରଙ୍ଗର ହୋଲସେଲ୍ ଦୋକାନ। ପ୍ରତିବର୍ଷ ସେ ଗୁଡ଼ି ହେଉ ବା ବାଣ କିମ୍ବା ରଙ୍ଗ, ଏସବୁକୁ ସିଜିନ ହିଁ ବେପାର ହୋଇଥାଏ, ଆଉ ଏଥିରୁ ବେପାରୀମାନେ କିଛି ଲାଭ ମଧ୍ୟ କରିଥାନ୍ତି। ହୋଲସେଲ୍ ବଜାରରେ କମ୍ ଦାମ ଥିବାରୁ କଟକ ସମେତ ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଆଦି ଜିଲ୍ଲାର ବ୍ୟବସାୟୀମାନେ ଏହିଠାରୁ ହିଁ ହୋଲିର ସାମଗ୍ରୀକୁ ବିକ୍ରି ପାଇଁ ନେଇଥାନ୍ତି। ଛୋଟ ବଡ଼ ବ୍ୟବସାୟୀଙ୍କ ସହ ଖୁଚୁରା ବ୍ୟବସାୟ ମଧ୍ୟ ହୋଇଥାଏ। ଗତବର୍ଷ କିଛିଟା ହୋଲିର ନୂଆ ନୂଆ ସାମଗ୍ରୀ ମାର୍କେଟକୁ ଆସିଥିବା ବେଳେ ଏବର୍ଷ ମାର୍କେଟକୁ କୌଣସି ନୂଆ ଡିଜାଇନର ସାମଗ୍ରୀ ଦେଖିବାକୁ ମିଳିନାହିଁ। ବିଭିନ୍ନ ପ୍ରକାରର ଫଗୁ, ହର୍ବାଲ ରଙ୍ଗ ସମେତ ଛୋଟ ପିଲାଙ୍କ ପାଇଁ ପିଚକାରୀ, ଚଷମା, ଜଟ, ଚୁଟି ଆଦି ଭେରାଇଟି ରହିଛି। ତେବେ ଗତବର୍ଷ ତୁଳନାରେ ଏଥର ବେପାର ପୂରାପୂରି ଠପ୍ ହୋଇଯାଇଛି। ସହରରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ହୋଲି ଖେଳିବା ଉପରେ କଟକଣା ଜାରି କରାଯାଇଥିବା କାରଣରୁ ଏଥର ବି ଭଲ 2 ପଇସା ରୋଜଗାର ହେବ ନାହିଁ ବୋଲି ଦୁଃଖ ପ୍ରକାଶ କରି କହିଛନ୍ତି ବ୍ୟବସାୟୀ। କହୁଛନ୍ତି ଯେ କହୁଛନ୍ତି 15 ମିନିଟ୍ ହେଲା ଗୋଟେ ନାହିଁ, ସକାଳୁ ଏମିତି ଆମେ ବସିଛୁ। ଯେଉଁ ଲକଡାଉନ ଫକଡାଉନ ପାଇଁ, ତାପରେ କରୋନା ପାଇଁ ଆହୁରି ଏ ପ୍ରୋବ୍ଲେମ୍ ବହୁତ ହୋଇଯାଇଛି। ନା ହୋଲି ଖେଳି ହେବନି, ନା କିଛି ବାହାରକୁ ବାହାର କରିବନି, କ'ଣ ଶୁଣୁଛୁ, କ'ଣ କରୁଛି କିଛି ପ୍ରଶାସନ ଅଭିଯୋଗ କିଛି ଦେଇନି, ରିପୋର୍ଟ ଦେଇନି। ସେମାନେ ସେ ଯାହା ଯେମିତି ଠୁକଙ୍କୁ ଚାଲିଛି, ଟୋଟାଲି ହିଁ ଘରେ ଗୋଟେ ହେଲେ ନାଁ ଦିଏ ବଜାର। ହୋଲି ଆଉ 7 ଦିନ ରହିଲା, ସୋମବାର ଦିନ ହୋଲି, ଆଜି ତ ହେଇଗଲା ରବିବାର, ସୋମବାର ହେଉଛି ହୋଲି, କିନ୍ତୁ ବେପାର ଟୋଟାଲି ନାହିଁ ବର୍ଷ। ଯାହା ମାଲ ଆସିଛି ସେମିତି ଟୋଟାଲି ଖୋଲା ହିଁ ହେଇନି ମାଲ, କିଛି କହିବାକୁ ଗଲା ବେଜାଏ। କ'ଣ ଆଶା କରି ଆଶା ରଖି ଖାଲି ରହିଛୁ, ଆଶାରେ ରହିକିନା କ'ଣ ବେପାର ହେଉଛି ସେ ଭଗବାନ ହିଁ ଜାଣିଥିବେ। ଯେଉଁଭଳିଆ କରୋନା ଚାଲିଛି ଏବେ, କରୋନା ପାଇଁ ପୁଣି କ'ଣ ରିଟର୍ନ କରିଲାଣି, ସେଇଥିପାଇଁ ବହୁତ ଅସୁବିଧା ହେଉଛି ଆଉ, ବେପାର ଟୋଟାଲି ହିଁ ନାହିଁ ବର୍ଷ। ହୋଲି ଖେଳକୁ ନେଇ ରହିଛି ସ୍ୱତନ୍ତ୍ର ପରମ୍ପରା, ଦିଲ୍ଲୀଠୁ ପଲ୍ଲୀ ଯାଏ ହୋଲିର ପସରା ଦେଖିବାକୁ ମିଳେ। ମାତ୍ର ହୋଲି ପାଇଁ ଏକତ୍ରୀକରଣ ଉପରେ କଟକଣା ଜାରି କରାଯାଇଛି। ବ୍ୟକ୍ତିଗତ ଭାବେ ଘରେ ରହି ହୋଲି ଖେଳି ହୋଲିକୁ ପାଳିବେ ସଭିଏ, ଆଉ ଏଥର ଏହି ଉତ୍ସବକୁ ପୁରା ଫିକା କରିହେବ କରୋନା କଟକଣା। କଟକରୁ ସତ୍ୟଜିତ କରକ ରିପୋର୍ଟ, ବିଓପି।